ଧନବାନ ପୁରୁଷମାନେ ଖୁବ୍ ଶୀଘ୍ର କରନ୍ତୁ ଦ୍ୱିତୀୟ ବିବାହ। ସରକାର ବହୁ ବିବାହ ପ୍ରଥାକୁ ବେଆଇନ ଘୋଷଣା କରିବାକୁ ଯାଉଛନ୍ତି। ଜାମିଆର ପ୍ରଫେସର ଡକ୍ଟର ଅଖସା ଶେଖ ଟ୍ୱିଟ୍ ଲେଖି ମୁସଲମାନମାନଙ୍କୁ କଲେ ଆହ୍ୱାନ। ସୋସିଆଲ ମିଡିଆ ଜରିଆରେ ଏକ ସମ୍ପ୍ରଦାୟ ବିଶେଷ ମଧ୍ୟରେ ସରକାର ଓ ଆଇନ ବିରୁଦ୍ଧରେ ଘୃଣାଭାବ ଭର୍ତ୍ତି କରି ଇସଲାମୀ କଟ୍ଟରପନ୍ଥୀମାନଙ୍କ ଦ୍ୱାରା ଖୋଲାଖୋଲି ଭାବେ ଲଗାତାର କାମ କରାଯାଉଛି। ଏହାର ଏକ ନୂଆ ଉଦାହରଣ ଦେଖିବାକୁ ମିଳିଛି। ଜାମିଆ ହମଦର୍ଦ୍ର ପ୍ରଫେସର ଡକ୍ଟର ଅଖସା ଶେଖ ଏକ ସିରିଜ୍ ଟ୍ୱିଟ୍ କରିଛନ୍ତି। ଏହି ଥ୍ରେଡ୍ରେ ସେ ବୁଝାଇଛନ୍ତି ଯେ ଦେଶରେ ବ୍ୟାପୁଥିବା ଇସଲାମ ଫୋବିଆର ମୁକାବିଲା କରିବା ପାଇଁ ଏକମାତ୍ର ଉପାୟ ହେଲା ଯେଉଁମାନେ ବିବାହ କରିନାହାନ୍ତି ସେମାନେ ସଙ୍ଗେ ସଙ୍ଗେ ବିବାହ କରନ୍ତୁ ଓ ଯେଉଁମାନେ ବିବାହ କରିସାରିଛନ୍ତି ସେମାନେ ସଙ୍ଗେ ସଙ୍ଗେ ବହୁ ବିବାହ କରିନିଅନ୍ତୁ। ସେ ଏହି ଥ୍ରେଡ୍ରେ ଲେଖିଛନ୍ତି ଯେ ପ୍ରିୟ ମୁସଲମାନମାନେ ନିକାହ କରିନିଅ, ଠିକ୍ ଅଛି ଏହା ଆପଣଙ୍କୁ ଟିକେ ବିବାଦୀୟ ଲାଗିପାରେ, ହେଲେ ମୋତେ ଏହା କହିବାକୁ ପଡ଼ୁଛି, ଏହା ହିଁ ବିବାହ କରିବାର ପ୍ରକୃଷ୍ଟ ସମୟ। ଆଜି ଆପଣ ଗାଁରେ ରୁହନ୍ତୁ ବା ଦିଲ୍ଲୀରେ, ସରକାରୀ ଚାକିରି କରିଥାନ୍ତୁ ବା ଦିନ ମଜୁରିଆ ହୋଇଥାନ୍ତୁ, ସାରା ଭାରତରେ ମୁସଲମାନମାନଙ୍କ ବିରୁଦ୍ଧରେ ବାତାବରଣ ତିଆରି କରାଯାଉଛି। ଏପରି ଗୋଟିଏ ଦିନ ଯାଉନାହିଁ ଯେଉଁଦିନ ଆମମାନଙ୍କ ଉପରେ ନୂଆ ପ୍ରକାରର ଆକ୍ରମଣ ହେଉନଥିବ। ଘରେ ଘରେ କଥାବାର୍ତ୍ତା ହେଉଛି, ଏହାର ମୁକାବିଲା କରିହେବ। ମୁଁ ଏଠାରେ ସେ ବିଷୟରେ ଲେଖୁଛି। ସେ ନିଜେ ଟ୍ୱିଟ୍ରେ ଲେଖିଛନ୍ତି ଯେ ସବୁଠୁ ପ୍ରଥମେ ବାହା ହୁଅ। ହଁ, ପ୍ରତ୍ୟେକ ମୁସଲମାନଙ୍କୁ ମୁଁ କହୁଛି ଯେ ଯଦି ସେମାନେ ପ୍ରସ୍ତୁତ ଅଛନ୍ତି ତେବେ ବିବାହ କରନ୍ତୁ, ଏହାଦ୍ୱାରା ଦାୟିତ୍ୱବୋଧ ଦେଖାଶୁଣା କରିବାର ଭାବନା ଆସିବ। ଏହା ବ୍ୟତୀତ ନିକାହ ଅତ୍ୟନ୍ତ ସିଧାସାଧା ଭାବେ କର, ଏଥିରେ ଅଧିକ ଖର୍ଚ୍ଚ କର ନାହିଁ, ଆପଣଙ୍କର ଜମାପୁଞ୍ଜି କଠିନ ସମୟରେ କାମରେ ଆସିବ। ଅଧିକ ଗର୍ବୀ କିମ୍ବା ଚୁଗୁଲି କରୁଥିବା ଲୋକ ହୁଅ ନାହିଁ ଏବଂ ସେହି ମାପଦଣ୍ଡକୁ ଦେଖ ଯାହା ଜରୁରୀ, ଏହାପରେ ନିଜ ପାଇଁ ଏକ ବ୍ୟକ୍ତି ଖୋଜ। ଶେଷରେ ସେ ଲେଖିଛନ୍ତି ଯେ ଭାରତରେ ବର୍ତ୍ତମାନ ଏବେ ଯାଏ ବହୁ ବିବାହ ମୁସଲମାନମାନଙ୍କ ପାଇଁ ଆଇନସିଦ୍ଧ ଅଟେ, ହେଲେ ଖୁବ୍ ଅଧିକ ଦିନ ଧରି ମୁସଲମାନମାନଙ୍କ ପାଇଁ ଏହା ଆଇନସିଦ୍ଧ ରହିବ ନାହିଁ। ଯଦି ଆପଣ ମୁସଲମାନ ପୁରୁଷ ତେବେ ନିଜର ପତ୍ନୀ ସହ ପୁଣି ଥରେ ବିବାହ ପାଇଁ କଥାବାର୍ତ୍ତା କରନ୍ତୁ ଓ କୌଣସି ବିଧବା, ଛାଡ଼ପତ୍ର ଦିଆଯାଇଥିବା ମହିଳା କିମ୍ବା ଟ୍ରାନ୍ସଜେଣ୍ଡର ମହିଳାଙ୍କୁ ବିବାହ କରିନିଅନ୍ତୁ। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।